ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରୁଛି। ଏଥିପାଇଁ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ଓ ଆସନ୍ତାକାଲି ଗୁରୁଚାପ ବଳୟର ସକ୍ରିୟତା ଅଧିକ ରହିବ। ପ୍ରଭାବରେ 2 ଦିନ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର 1-2 ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ ଘନ କୁହୁଡ଼ି ପାଇଁ ବି ପାଣିପାଗ ବିଭାଗ ଚେତାବନୀ ଦେଇଛି। ବର୍ଷା ସାଙ୍ଗକୁ କୁହୁଡ଼ି ଭଳି ପାଗ ଆସନ୍ତା 25 ତାରିଖ ଯାଏଁ ରହିବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। 25 ତାରିଖ ମଧ୍ୟାହ୍ନ ଯାଏଁ କିଛି ଜିଲ୍ଲାରେ କୋହଲା ପାଗ ଜାରି ରହିବ। 26 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଏ ଯେଉଁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଗତ କିଛି ଦିନ ଧରି ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି 23 ଏବଂ 24 ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆମର ଉପକୂଳ ଓଡ଼ିଶା ସମେତ ପାଖ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି, ଏବଂ ତା ସହିତ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଥିବା ବେଳେ ଆମର ଯେଉଁ ରହୁଛି ବର୍ଷା ପାଇଁ ମୁଖ୍ୟତଃ ଭାବରେ ସୂଚନା ଜାରି କରାଯାଇଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଏବଂ ବର୍ତ୍ତମାନ ଯେଉଁ ପ୍ରକାର ରହୁଛି ପାଗ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ରହିବ। କିନ୍ତୁ କୋହଲା ପାଗ ଯାହା ଅନୁମାନ କରିଛି 25 ତାରିଖ ପରେ ଧୀରେ ଧୀରେ ଏଥିରୁ ହଟିବ, ଏବଂ 26ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି।